पुरी श्रीगुंडीचा मंदिर स्थित अनुध्यान पहुंची स्वतंत्र वैश्विक टीम गुंडीचा मंदिर जगमोहन और नाट मंडप कलम और बीम्रे समस्या थिबारु यार अनुध्यान करा उद्यम आरंभ होई श्रीमंदिर वैश्विक टीम वरिष्ठ अधिकारी द्वारा यह अनुध्यान करा टीम विशिष्ट विशेषज्ञ एसके भट्टाचार्य समेत श्रीमंदिर वैश्विक कमिटी सदस्य एनसी पल विंधेश्वर पात्र श्रीमंदिर उन्नयन प्रशासक अजय जेना परिचालना कमिटी सेवायत सदस्य समेत अन्यान्य अधिकारी रही ହେଇଛି ସେଇଟା କୋର୍ କମିଟି ତରଫରୁ ଆମେ ବାରମ୍ବାର ଏସଆଇକୁ କହିଛୁ ଏସଆଇ ତାର କାର୍ଯ୍ୟକ୍ରମ କରିବ ବୋଲି ପ୍ରତିଶ୍ରୁତି ଦେଇଛି ହାଇକୋର୍ଟକୁ ମଧ୍ୟ ସେମାନେ କହିଛନ୍ତି ମାର୍ଚ୍ଚ ସୁଦ୍ଧା ସାରିବେ ସେମାନେ ତାର ରକ୍ଷଣବେକ୍ଷଣ କରୁଛନ୍ତି ସେମାନେ କ୍ଲାମ୍ପଟା ଲାଗିଥିଲା ସେ କ୍ଲାମ୍ପ ଉପରେ ଷ୍ଟୋନ୍ ଦୁର୍ବଳ ଅଛି ବା ପାଣି ପଶିଯାଇଛି ଶ୍ରୀମନ୍ଦିର ନା ଶ୍ରୀଗୁଣ୍ଡିଚା ଶ୍ରୀମନ୍ଦିରରେ ସେମାନେ ତାଙ୍କୁ ଆମେ ଦେଇଛୁ ପଥର ଖସିଗଲା ପରେ ସେ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି କ'ଣ ପାଇଁ ପଡ଼ିଥିଲା ସ୍ଟାଟସ୍ ରିପୋର୍ଟ ସେମାନେ ଗୋଟେ କମିଟି କରିଛନ୍ତି କମିଟି ନାଇଁ ନାଇଁ କମିଟି ବର୍ତ୍ତମାନ ପ୍ରିଲିମିନାରୀ ଯାଇକରି ଗୁଡ଼ାଏ ମନ୍ଦିର ଦେଖିସାରିଲେଣି ଯେଉଁ ଫାଇଭ୍ ଇୟର୍ ୱାର୍କ ପ୍ରପୋଜାଲ୍ ସେଇଟା ସେମାନେ ଆଗେଇଛନ୍ତି ଡକ୍ଟର ରାଜେଶ ପୁରୋହିତଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଛି ସେଥିରେ ମନ୍ଦିରର ମେମ୍ବର ଅଛନ୍ତି ସେଇଟା ତ ମନ୍ଦିର ପ୍ରଶାସନ ଲେଖୁଛନ୍ତି ଏସ୍ଆଇଙ୍କୁ ଏଇଟା ତ ଜଏଣ୍ଟ ରେସ୍ପନ୍ସିବିଲିଟି ଭାବେ ମନ୍ଦିର ପ୍ରଶାସନ ତାଙ୍କର କର୍ତ୍ତବ୍ୟ କରିଚାଲୁଛନ୍ତି ଏସ୍ଆଇ କରିବା ଉଚିତ ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ସ୍ୱତନ୍ତ୍ର ବୈଷୟିକ ଟିମ୍ ଗୁଣ୍ଡିଚା ମନ୍ଦିରର ଜଗମୋହନ ଏବଂ ନାଟ ମଣ୍ଡପରେ କଲମ ଓ ବିମ୍ରେ ସମସ୍ୟା ଥିବାରୁ ଏହାର ଅନୁଧ୍ୟାନ କରାଯିବା ନେଇ ଉଦ୍ୟମ ଆରମ୍ଭ ହୋଇଛି ଶ୍ରୀମନ୍ଦିର ବୈଷୟିକ ଟିମ୍ର ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଏହା ଅନୁଧ୍ୟାନ କରାଯାଉଛି ଟିମ୍ରେ ବିଶିଷ୍ଟ ବିଶେଷଜ୍ଞ ଏସ୍କେ ଭଟ୍ଟାଚାର୍ଯ୍ୟଙ୍କ ସମେତ ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ ଏନ୍ସି ପଲ୍ ବିନ୍ଧେଶ୍ୱର ପାତ୍ର ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି ହେଇଛି ସେଇଟା କୋର୍ କମିଟି ତରଫରୁ ଆମେ ବାରମ୍ବାର ଏସ୍ଆଇକୁ କହିଛୁ ଏସ୍ଆଇ ତାର କାର୍ଯ୍ୟକ୍ରମ କରିବ ବୋଲି ପ୍ରତିଶ୍ରୁତି ଦେଇଛି ହାଇକୋର୍ଟକୁ ମଧ୍ୟ ସେମାନେ କହିଛନ୍ତି ମାର୍ଚ୍ଚ ସୁଦ୍ଧା ସାରିବେ ସେମାନେ ତାର ରକ୍ଷଣବେକ୍ଷଣ କରୁଛନ୍ତି ସେମାନେ କ୍ଲାମ୍ପଟା ଲାଗିଥିଲା ସେ କ୍ଲାମ୍ପ ଉପରେ ଷ୍ଟୋନ୍ ଦୁର୍ବଳ ଅଛି ବା ପାଣି ପଶିଯାଇଛି ଶ୍ରୀମନ୍ଦିର ନା ଶ୍ରୀଗୁଣ୍ଡିଚା ଶ୍ରୀମନ୍ଦିରରେ ସେମାନେ ତାଙ୍କୁ ଆମେ ଦେଇଛୁ ପଥର ଖସିଗଲା ପରେ ସେ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି କ'ଣ ପାଇଁ ପଡ଼ିଥିଲା ସ୍ଟାଟସ୍ ରିପୋର୍ଟ ସେମାନେ ଗୋଟେ କମିଟି କରିଛନ୍ତି କମିଟି ନାଇଁ ନାଇଁ କମିଟି ବର୍ତ୍ତମାନ ପ୍ରିଲିମିନାରୀ ଯାଇକରି ଗୁଡ଼ାଏ ମନ୍ଦିର ଦେଖିସାରିଲେଣି ଯେଉଁ ଫାଇଭ୍ ଇୟର୍ ୱାର୍କ ପ୍ରପୋଜାଲ୍ ସେଇଟା ସେମାନେ ଆଗେଇଛନ୍ତି ଡକ୍ଟର ରାଜେଶ ପୁରୋହିତଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଛି ସେଥିରେ ମନ୍ଦିରର ମେମ୍ବର ଅଛନ୍ତି ସେଇଟା ତ ମନ୍ଦିର ପ୍ରଶାସନ ଲେଖୁଛନ୍ତି ଏସ୍ଆଇଙ୍କୁ ଏଇଟା ତ ଜଏଣ୍ଟ ରେସ୍ପନ୍ସିବିଲିଟି ଭାବେ ମନ୍ଦିର ପ୍ରଶାସନ ତାଙ୍କର କର୍ତ୍ତବ୍ୟ କରିଚାଲୁଛନ୍ତି ଏସ୍ଆଇ କରିବା ଉଚିତ खबर सह अपडेट रहिबा पाई जी ओडिसा न्यूज को सब्सक्राइब करंतु।